ଏକଥା ଯେତେବେଳେ 2008 ମସିହାରେ ମୁଁ ଦେଖେଇଟି ରହିଲି ସେତେବେଳେ NSCର ସ୍ୱଳ୍ପ ପଇସା, ଯେ ପଟକୁ ଦେଖିଲି ବି ସବୁବେଳେ ଖାଲି କାଦୁଅ ରାସ୍ତା, କିଏ କିଏ ଜାଗାରେ ଟିକେ ଲାଲି ଲାଲି ଦେଖାହେଉଛି ନହେଲେ ନାହିଁ। ସେତେବେଳେ ନେଇଥିଲି ଯେ ମୁଁ ପ୍ରାୟ ରାସ୍ତା ଗୁଡ଼ାକ କଂକ୍ରିଟ୍ କରିକି ଯାଇଛି ମେନ୍ ରୋଡ଼ ଗୁଡ଼ାକ, ଏବଂ କିଛି ପୋଖରୀର ସବୁ ଆଡ଼ି ନଥାଏ ତାକୁ ଗାଡ଼ୱାଲ ବନେଇଛି। ଅର୍ଥ ଅଭାବ ଯୋଗୁଁ ଯେତିକି କାମ କରିଥିଲି ତାକୁ ମେନ୍ ରୋଡ଼ରେ ପରିଣତ କରିଥିଲି। ଏବେର ଗୋଟେ ରହୁଛି, ପ୍ରତ୍ୟେକ ଲୋକଙ୍କ ଘର ପାଖକୁ ଢଳେଇରେ ରାସ୍ତା ହେବ, ପ୍ରତି ଲୋକ ଆଉ ଯେତେବେଳେ ଗୋଟେ ସହର ଭଳିଆ ଯାଇକି ଘରୁ ବାହାରିଲେ ଢଳେଇ ରାସ୍ତାରେ ଆସିବେ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସେତେବେଳେ ମଧ୍ୟ ଚେଷ୍ଟା କରିଥିଲି କିନ୍ତୁ ଅର୍ଥ ଅଭାବ ଯୋଗୁଁ କରିପାରିନଥିଲି, ଯେ ଜଳେଶ୍ୱର ପାଣି ନିଷ୍କାସନ, ଯେଉଁଟାକି ବର୍ଷା ଦିନେ ଯଦି ଆମେ ସେ କଥାକୁ ଯିବା ଅବସ୍ଥା ହୁଏ ସେ ଲୋକ ଜାଣିଛନ୍ତି କ'ଣ। ବିଶେଷ ଭାବରେ 6 ନମ୍ବର ପାଖରୁ ନିଜ ଘରଟା 6 ନମ୍ବର ବୋଲି କହୁଛି, 6 ନମ୍ବର ସେପଟେ 8 ନମ୍ବର, କିଏ ନମ୍ବରକୁ ବାଦ ଦେଇ ହେବନି, 2-3 ୱାର୍ଡକୁ ଛାଡ଼ିଲେ ପ୍ରାୟ ପାଣିର ସମସ୍ୟା। ତେଣୁ ସବୁଠୁ ପ୍ରଥମ ରହିବ ପାଣି ନିଷ୍କାସନ। ତୃତୀୟରେ ହେଉଛି, 8 ମସିହା ବନ୍ୟାରେ ଟାଉନ୍ ହଲ୍ ଭାଙ୍ଗି ଯାଇଥିଲେ ବି ସେତେବେଳେ ମଧ୍ୟ ସେହି ଚେଷ୍ଟାରେ ସେତେବେଳେ ସାଂସଦ ସେତେବେଳେ ବିଧାୟକଙ୍କୁ କରିପାରିଲେ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ସାଂସଦକୁ ମଧ୍ୟ କହିଛି ହେଇନାହିଁ। କିନ୍ତୁ ଏବେର ଯିଏ ସାଂସଦ ଅଛନ୍ତି ଆମ ଭାରତୀୟ ଜନତା ପାର୍ଟିର, ଯିଏକି ଆମର ପ୍ରିୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ତାଙ୍କ ସହିତ କଥାବାର୍ତ୍ତା କରିଛି ଯେ ଆପଣ ଆମେ ଗୋଟେ ଜିନିଷକୁ ନେବା, ଆମେ ଯଦି ମ୍ୟୁନିସିପାଲିଟି ଜୟଯୁକ୍ତ ହେବା ନିଶ୍ଚିତ ଭାବରେ ଟାଉନ୍ ହଲ୍ଟାକୁ ଆମେ ତାକୁ ନୂଆ ତିଆରି କରିବାର ସଫଳ। ପାଖାପାଖି ମୁଁ 30 ବର୍ଷ ଏଠି କାମ କରିଛି ମ୍ୟୁନିସିପାଲିଟିରେ, ବିଗତ ଦିନରେ କଂଗ୍ରେସ ଜଳେଶ୍ୱର ମ୍ୟୁନିସିପାଲିଟିରେ କାମ ବିକାଶ କରିଛି, ଏବଂ ଲୋକେ ବହୁତ ବାର ଆମକୁ ମ୍ୟାଣ୍ଡେଟ୍ ଦେଇଛନ୍ତି। ସେ ଆଶା ବିଶ୍ୱାସ ନେଇକି ମୁଁ ନିର୍ବାଚନରେ ଓହ୍ଲାଇଛି, ଏବଂ କଂଗ୍ରେସ ଦଳ ମୋତେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ପଦକ ପଦ ପାଇଁ ମୋତେ ନିର୍ବାଚିତ କରିଛନ୍ତି। ମୁଁ ଯେଉଁ ଦଳମାନେ ଏଠି ଶାସନ କରୁଛନ୍ତି ତାଙ୍କର କୌଣସି ବିକାଶ କରିନାହାନ୍ତି, ବହୁତ ଦୁର୍ନୀତି ହୋଇଛି, ବହୁତ ସମସ୍ୟାକୁ ନେଇକି ମୁଁ ଲୋକଙ୍କ ପାଖକୁ ଯିବି, ଏବଂ ମୁଁ ଯାହା ଆଶା ରଖିଛି ଲୋକେ ମୋତେ ମ୍ୟାଣ୍ଡେଟ୍ ଦେବେ ଏବଂ ବିଯୁକ୍ତ କରାଇବେ ବୋଲି ମୋର। ଆପଣ କଂଗ୍ରେସ ଛିଡ଼ା ହେଇଛନ୍ତି ଜଳେଶ୍ୱର ମ୍ୟୁନିସିପାଲିଟିରେ, ଏହା ପୂର୍ବରୁ ଯଦି ଆମେ କହିବା କଂଗ୍ରେସ ବହୁତ ଥର ମଧ୍ୟ ଦଖଲ କରିଛି, କାହିଁକି ମୌଳିକ ସମସ୍ୟା ସବୁ ଡ୍ରେନେଜ୍ ବ୍ୟବସ୍ଥା ସବୁ କାହିଁକି ଦୂରୀକରଣ ହେଇପାରୁନଥିଲା? ଦେଖନ୍ତୁ ଆଜ୍ଞା, ଏଠି ଆମେ ମ୍ୟୁନିସିପାଲିଟିରେ ଥିଲୁ ପାଖାପାଖି 4 ବର୍ଷ ହେଲା, ଇଲେକ୍ସନ୍ ହେଇନାହିଁ, ଏବଂ ବାରମ୍ବାର ଆମେ ଯେଉଁ ସରକାରୀ ଦଳମାନଙ୍କୁ ବି ଜଣାଇଛୁ, ଏବଂ ସେମାନେ କିଛି ବିକାଶ କଥା କରିନାହାନ୍ତି, କାର୍ଯ୍ୟ କିଛି କରିନାହାନ୍ତି, ତାଙ୍କ ପାଖରେ କୌଣସି ମୁଦା ନାହିଁ, ସେମାନେ ଜଳେଶ୍ୱରରେ କୌଣସି ବିକାଶରେ ଚିନ୍ତା କରିନାହାନ୍ତି। ତେଣୁ ସେମାନେ କେତେବେଳେ ବି ଲୋକେ ତାକୁ ମ୍ୟାଣ୍ଡେଟ୍ ଦେବେ ନାହିଁ, କଂଗ୍ରେସ ପ୍ରତି ଲୋକେ ମ୍ୟାଣ୍ଡେଟ୍ ଦେବେ, ଏ ମୋର ଆଶା ବିଶ୍ୱାସ।